ରାତିରେ ଥାନା ଷ୍ଟାଫ୍ ନାହାନ୍ତି। ରାତି କେତେଟା ହେଲାଣି ଟାଇମ୍? 12:23 ହେଲାଣି। ଆଉ ହିନ୍ଦୁ ମୁସଲିମର ଝଗଡ଼ା ମାରିଛନ୍ତି 4 ଜଣ ପିଲାକୁ 60 ଜଣ ଘେରିକି ମାରୁଛନ୍ତି। ଥାନାକୁ ଆସୁ ଥାନା ଷ୍ଟାଫ୍ ନାହାନ୍ତି ରାତିରେ। ଦେଖ 12:23 ଟାଇମ୍। 12:23 ଟାଇମ୍ ହେଇଛି। ତୁ ଯାଉନୁ ଯାଉନା ରାତିରେ ଥାନା ଷ୍ଟାଫ୍ ନାହାନ୍ତି। ରାତି କେତେଟା ହେଲାଣି ଟାଇମ୍? 12:23 ହେଲାଣି। ଆଉ ହିନ୍ଦୁ ମୁସଲିମର ଝଗଡ଼ା ମାରିଛନ୍ତି 4 ଜଣ ପିଲାକୁ 60 ଜଣ ଘେରିକି ମାରୁଛନ୍ତି। ଥାନାକୁ ଆସୁ ଥାନା ଷ୍ଟାଫ୍ ନାହାନ୍ତି ରାତିରେ। ଦେଖ 12:23 ଟାଇମ୍। 12:23 ଟାଇମ୍ ହେଇଛି। ତୁ ଯାଉନୁ ଯାଉନା ଯାଉ